ଭଗବତୀ ବାସୁଦେବା ଆଲୋଚ୍ୟ ବିଷୟ ପୌରାଣିକ ଗାଥା ସୁପର୍ଣ୍ଣରେଖା ସୁପର୍ଣ୍ଣରେଖାକୁ ନେଇ ବିଭିନ୍ନ କଥାକାରମାନେ ବିଭିନ୍ନ ଲେଖକ ବିଭିନ୍ନ ପ୍ରକାର ବିବରଣୀ ଦେଇଛନ୍ତି କିନ୍ତୁ ତାମିଲ କଥାବସ୍ତୁରେ ସୁପର୍ଣ୍ଣରେଖାର ଅତୀତ ଓ ଭବିଷ୍ୟତ ବିଷୟରେ ଅତି ସୁନ୍ଦର କଥାବସ୍ତୁ ରହିଛି ସେଥିରେ ସୁପର୍ଣ୍ଣରେଖାକୁ ଏକ ରାବଣ ବିରୋଧୀ ପ୍ରତିହିଂସା ପରାୟଣ ଚରିତ୍ର ଭାବରେ ବର୍ଣ୍ଣନା କରାଯାଇଛି ରାମଙ୍କ ବା ରାମଚନ୍ଦ୍ରଙ୍କ ବଳବିକ୍ରମ ଜାଣିବା ପରେ ସୁପର୍ଣ୍ଣରେଖା ହୃଦୟଙ୍ଗମ କରିଛି ଯେ ଶ୍ରୀରାମ ହିଁ ରାବଣଙ୍କର ଅନ୍ତ କରିବେ ରାବଣର ବଂଶନାଶ ଉଦ୍ଦେଶ୍ୟରେ ସୁପର୍ଣ୍ଣରେଖା ରାବଣ ଓ ଶ୍ରୀରାମଙ୍କ ଭିତରେ କଳିମଞ୍ଜି ରୋପଣ କରିଛି ସୀତାଙ୍କ ଅପରୂପ ସୌନ୍ଦର୍ଯ୍ୟ ଏହି ରାସାୟନିକ ପ୍ରକ୍ରିୟାରେ ଦ୍ରବଣ କାମ କରିଛି সৈন্য রাবণ আগে সীতাঙ্প বর্ণনা করে রাক্ষসর মনকু উত্তেজিত করেছি সুপর্ণরেখা বিনাশ সময় যেপর বিপরীত বুদ্ধি আবশ্যকতা রয়েছে তাহা রাবণর মস্তিষ্কের সফলতার সহ রোপণ করেছি সুপর্ণরেখা ক্রমে এই কথাবুক মূল রামায়ণ সহিত অতপ্রত ভাব যোড়ি হয়ে রামায়ণের এক বিভিন্ন অঙ্গ ভাবে চিত্রিত করেছি তেমনি কণ লা এই কথাবস্তু এবং কীকি সুপর্ণরেখা নিজ ভাই বিনাশ পাই ষড়যন্ত্র সৃষ্টি কলা সেই রচক কথাবু উপরে আসন্তু সিংহাবলোকন ন করিবা বা জনে প্রসিদ্ধ মহর্ষি থিলে তা প্রথম পত্নী দেবর্ষিনী ঐরসর জন্মলাভ করে কুবের কুবের লঙ্কাগড় প্রথম রাজা লে সুমা রাক্ষসঙ্কর পুত্রী কে সিং ବିଶ୍ରବା ଋଷି ଦ୍ୱିତୀୟ ବିବାହ କରିଥିଲେ କୈକେଇ ସିଂଙ୍କ ଅନ୍ୟ ଦୁଇଟି ନାମ ଥିଲା ନିକସା ଓ କେସିନୀ ଏହା ବିଶ୍ରବା ଋଷିଙ୍କର ପ୍ରେମ ବିବାହ ଥିଲା ଏହି ପରିଣୟର ପରିଣତିରୁ ନିକସାଙ୍କର କମଣ୍ଡଳ ବା କୂଳମଣ୍ଡନ କଲେ ମହାବୀର ରାବଣ କୁମ୍ଭକର୍ଣ୍ଣ ବିଭୀଷଣ ଏବଂ କନ୍ୟା ସୁପର୍ଣ୍ଣ ରେଖା କୈକେଶୀଙ୍କ ଗର୍ଭରୁ ଜାତ ରାବଣ ଓ କୁମ୍ଭକର୍ଣ୍ଣଙ୍କର ବଳି ବୀର୍ଯ୍ୟ ଓ ଅହଙ୍କାର ବୃଦ୍ଧି ପାଇଲା କୁବେରଙ୍କୁ ଗାଦିଚ୍ୟୁତ କରି ରାବଣ ଲଙ୍କାଧୀଶ୍ୱର ହେବା ପରେ ବିଶ୍ରବା କୈକେଇ ନିକସାଙ୍କୁ ପରିତ୍ୟାଗ କରି ପ୍ରଥମ ପତ୍ନୀଙ୍କ ପାଖକୁ ଚାଲିଗଲେ ଶିପଣରେଖା ଲଙ୍କା ରାଜପ୍ରସାଦରେ ବାଲ୍ୟକାଳ ଓ ଯୌନ ମହା ଆନନ୍ଦରେ ଅତିବାହିତ କରିଥିଲା ରାବଣ ଏବଂ ମନ୍ଦଦରି ସହିତ ସୁପର୍ଣ୍ଣରେଖା ସମ୍ପର୍କ ଅତି ସୁନ୍ଦର ଥିଲା ସୁପର୍ଣ୍ଣରେଖାର ଅନ୍ୟ ଏକ ନାମ ଥିଲା ମିନାକ୍ଷୀ ସୁପର୍ଣ୍ଣରେଖାର ଅର୍ଥ ହେଉଛି କୁଲା ଭଳି ଯାହାର ନଖ ବଧ ହୁଏ ଅତି ବଡ଼ ବଡ଼ ନଖ ଥିବାରୁ ତାର ଏଭଳି ନାମକରଣ ହୋଇଥିଲା ଆଧୁନିକ ସମାଜରେ ଲମ୍ବା ନଖ ରଖିଥିବା ଅନେକ ସୁପର୍ଣ୍ଣରେଖାକୁ ଦେଖିବାକୁ ମିଳେ ଯୌବନରେ ପଦାର୍ପଣ କରିବା ପରେ ସୁପର୍ଣ୍ଣରେଖାର ଜୀବନରେ ଏକ ବିରାଟ ଭୂସ୍ଖଳନ ଆସିଗଲା ବିଚାରୀ ବିଦ୍ୟୁତ୍ ଜୁହା ନାମକ ଏକ ଦାନବ ପ୍ରେମରେ ପଡ଼ିଗଲା ଏବଂ ଗୁପ୍ତରେ ତାଙ୍କୁ ବିବାହ କଲା ବିଦ୍ୟୁତ୍ ଜୁହା କାଳକେୟ ରାଜବଂଶର ଯୁବରାଜ ଥିଲେ ଦାନବ ଗୋଷ୍ଠୀର ହୋଇଥିବାରୁ ରାକ୍ଷସ ଗୋଷ୍ଠୀମାନଙ୍କ ସହିତ ତାଙ୍କର ଅତି ନକୁଳ ସମ୍ପର୍କ ଥିଲା ଯେଉଁ ଅହିନକୁଳ ଯେଭଳି ସେହିଭଳିଆ ସମ୍ପର୍କ ଥିଲା ସୁପର୍ଣ୍ଣରେଖାର ଏହି ପ୍ରେମ ବିବାହ ସମ୍ବାଦ ଶୁଣି ରାବଣ କ୍ରୋଧରେ ଥରିଗଲା ଭୟରେ ସୁପର୍ଣ୍ଣରେଖା ଓ ବିଦ୍ୟୁତ୍ ଜିୱାକୁ ହତ୍ୟା କରିବା ପାଇଁ ଖଡ଼୍ଗ ହସ୍ତରେ ବାହାରିଲା ରାବଣ ରାଣୀ ମନ୍ଦଦେରୀର ପ୍ରୟାସ ଯୋଗୁଁ ରାବଣର କ୍ରୋଧ ପ୍ରଶମିତ ହେଲା ଏବଂ ଭଗିନୀ ଓ ବାହାଘିନେୟାଙ୍କ ସହିତ ପାରିବାରିକ ସମ୍ପର୍କକୁ ରାବଣ ମାନ୍ୟତା ପ୍ରଦାନ କଲା କିନ୍ତୁ ଏହି ଘଟଣାକୁ ରାବଣ ଭୁଲି ପାରିନଥିଲା ପାତାଳ ଲୋକ ଏବଂ ଦେବଲୋକ ବିଜୟୀ ସମୟରେ ଭାଗିନେୟ ବିଦ୍ୟୁତ୍ ଜିହା ରାବଣକୁ ସହାୟତା ପ୍ରଦାନ କରିଥିଲା କିନ୍ତୁ ପାତାଳ ଲୋକ ବିଜୟୀ ସମୟରେ ରାବଣର ହୃଦୟଙ୍ଗମ ହେଲା ଯେ ବିଦ୍ୟୁତ୍ ଜିଭା ତାକୁ ହତ୍ୟା କରି ଲଙ୍କାରେ ଦାନବମାନଙ୍କ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହେଁ ସେଥିପାଇଁ ରାବଣ ବିଦ୍ୟୁତ୍ ଜୁହାକୁ ହତ୍ୟା କଲା ସ୍ୱାମୀର ନିଜ ଅଗ୍ରଜ ହାତରେ ମୃତ୍ୟୁ ସମ୍ବାଦ ପାଇ ଖର୍ ଦୁଃଖରେ ମିଳମାଳ ହୋଇପଡ଼ିଥିଲା ସୁପର୍ଣ୍ଣରେଖା ରାବଣ ଉପରେ ତା'ର ଅସୀମ କ୍ରୋଧ ଜାତ ହେଲା ରାବଣ ଆବଶ୍ୟକ ସୁପର୍ଣ୍ଣ ରେଖାକୁ ସାନ୍ତ୍ୱନା ଦେଇ ଦ୍ୱିତୀୟ ବିବାହ ପାଇଁ ସ୍ୱାମୀ ଚୟନ ପାଇଁ ଅନୁମତି ଦେଲା ସେହିଦିନଠାରୁ ସୁପର୍ଣ୍ଣରେଖା ଲଙ୍କା ଏବଂ ଦକ୍ଷିଣ ଭାରତର ଅରଣ୍ୟମାନଙ୍କରେ ଭ୍ରମଣ କରୁଥିଲା ଦଣ୍ଡକ ଏବଂ ପଞ୍ଚବଟି ଭଳି ଅରଣ୍ୟ ମଧ୍ୟରେ ନରମାଂଶ ଭକ୍ଷଣ କରି ପତି ଅନିଶ୍ଵଣରେ ରହିଥିଲା ରାକ୍ଷସୀ ଆବଶ୍ୟକ ବେଳେ ସମ୍ପର୍କୀୟ ଭାଇ ଖର ଦୂଷଣ ଓ ତ୍ରିଶୀରାଙ୍କ ପ୍ରାସାଦରେ ଅବସ୍ଥାନ କରୁଥିଲା କିନ୍ତୁ ରାବଣ ହାତରେ ପତି ବିଦ୍ୟୁତ୍ ଜିଭାର ମୃତ୍ୟୁ କଥା ସେ ଭୁଲି ପାରୁନଥିଲା ତାର ମନ ଭିତରେ ରାବଣର ବିନାଶ ଚିନ୍ତା ବସା ବାନ୍ଧି ରହିଥିଲା ଶ୍ରୀରାମଙ୍କର ଅତୁଳନୀୟ ବଳବୀର୍ଯ୍ୟ ଦେଖି ସୁପର୍ଣ୍ଣରେଖା ରାମ ଏବଂ ରାବଣଙ୍କ ଭିତରେ କଳହର ମଞ୍ଜି ରୋପଣ କରିବାକୁ ନିଷ୍ପତ୍ତି ନେଲା ସୁପର୍ଣ୍ଣରେଖାର ଚରିତ୍ରରେ ଆଧୁନିକ ସମାଜର ପ୍ରତିଫଳନ ଦେଖିବାକୁ ମିଳେ ଅନ୍ୟ ଗୋଷ୍ଠୀର ଯୁବକଙ୍କ ସହିତ ପ୍ରେମ ବିବାହ କରି ପରିବାର ସହିତ ଅନେକ କନ୍ୟା ସମ୍ପର୍କ ତିକ୍ତ କରନ୍ତି ପାରିବାରିକ ସମ୍ମାନ ଦୁଆାଇ ଦେଇ ରାବଣ ଭାଇମାନେ ସେମାନଙ୍କୁ ହତ୍ୟା କରନ୍ତି ପତିର ମୃତ୍ୟୁ ପରେ ପରିବାରକୁ ଫେରି ଆସିଲେ ମଧ୍ୟ କନ୍ୟା ମନରେ ନିଜ ପରିବାରର ପ୍ରତି ତିକ୍ତତା ଓ ପ୍ରତିଶୋଧ ଭାବନା ବସା ବାନ୍ଧି ରହିଥାଏ ରାମାୟଣ ଓ ମହାଭାରତରେ ଅନେକ ଉପକଥା ରହିଛି କାଳକ୍ରମେ ମୂଳ କଥା ସହିତ ଯୋଡ଼ି ହୋଇ ସେଗୁଡ଼ିକ ମୂଳ ସ୍ରୋତରେ ମିଶିଯାଇଛନ୍ତି ଉପନଦୀ ମୂଳ ନଦୀ ସହିତ ମିଶିଗଲା ଭଳି ସେଇଭଳିଆ ସୁଫଳ ରେଖାର ଚରିତ୍ରକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଆଧୁନିକ ଯୁଗର ଏ ନାରୀମାନଙ୍କର ବି ସେଇଭଳିଆ ଜୀବନ ହୋଇଯାଇଛି ଏହି ସୁପର୍ଣ୍ଣରେଖାର ଛୋଟ ଆଲୋଚନାଟି ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିଛି ଯଦି ଏଇ ଆଲୋଚନାଟି ଭଲ ଲାଗେ ତେବେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି କାହିଁକି ସୁପର୍ଣ୍ଣରେଖା ଭଳି ପବିତ୍ର ମହାକାବ୍ୟ ଭିତରେ ନିଜକୁ ହଜାଇ ଦେବା ସମୟରେ କଥାବସ୍ତୁକୁ ବିଫଳ ଭାବରେ ପ୍ରଭାବିତ କରିଥିବା କିଛି ସ୍ୱଳ୍ପ ଅବଧିକାର ଚରିତ୍ରମାନଙ୍କ ପାଖରେ ଚିନ୍ତାଧାରା ଅଟକିଯାଏ ସେହିଭଳି ଏକ ଚରିତ୍ର ସୁପର୍ଣ୍ଣରେଖା ପଞ୍ଚବଟିର ପ୍ରେକ୍ଷା ପଟରେ ସୁପର୍ଣ୍ଣରେଖାର ପ୍ରବେଶ ନ ହୋଇଥିଲେ ରାମାୟଣ କଥାବସ୍ତୁ ହୁଏତ ଭିନ୍ନ ହୋଇଥାନ୍ତା ଭିନ୍ନ ଭିନ୍ନ କବି ସୁପର୍ଣ୍ଣରେଖାକୁ ଭିନ୍ନ ଭାବରେ ଚରିତ୍ରାୟିତ କରିଛନ୍ତି ସେହିଭଳିଆ ସୁପର୍ଣ୍ଣରେଖା ଭଳିଆ କିଛି ଚରିତ୍ର ଯାହାକି ରାମାୟଣରେ ବହୁତ ସହାୟତା କରିଥିଲା ସେଇ ରାମାୟଣ କଥାବସ୍ତୁ ଭିତରେ ଦେଇ ଯଦି ଆମେ ଦେଖୁ ତାହେଲେ ଅତେ ଅବା ଜନକ ପରଶୁରାମ ବିଶ୍ୱାମିତ୍ର ଉର୍ମିଳା ଶତ୍ରୁଘ୍ନ ସୁପର୍ଣ୍ଣରେଖା ଅଗସ୍ତ ଗୃହକ ଶବରୀ ଆଦି କଳାକାରମାନେ ନିଜ ନିଜର ଯାହା ଦାୟିତ୍ୱ ଥିଲା ତାକୁ ବହନ କରି ପୁରୁଷୋତ୍ତମକୁ ସହାୟତା କରିଥିଲେ ତେଣୁ ଏହି ସୁପର୍ଣ୍ଣରେଖା ବି ତା ମଧ୍ୟରୁ ଜଣେ ଯଦି ଏ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ କରିବେ ଓମ୍ ଭଗବତେ ବାସୁଦେବାୟ